ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଦେଖନ୍ତୁ, ଏବେ 12ଟା 5 ହେଇଛି ଆଉ ରାତିରେ ମୁଁ ପାଉଡର ଫାଉଡର ଧରିକି ରହିଛି କାହିଁକି, ଆପଣମାନେ ଭାବୁଥିବେ ନା? ଭିଡିଓକୁ ଆରମ୍ଭ ଶେଷ ଦେଖନ୍ତୁ, ଜାଣିପାରିବେ। ମୁଁ ଏଦିନ ରାତିରେ ଶୋଇପଡିଥିଲି। ମୋ ସ୍ୱାମୀ ପୁରା ଭୂତ ଭଳିଆ ମତେ କହିଦେଇଥିଲେ ଲିପଷ୍ଟିକ ଲଗେଇକି ଆଉ ଫଟୋ ଉଠେଇକି ରଖିଦେଇଥିଲେ। ଭିଡିଓ ଭିଡିଓ କରିନଥିଲେ, ମତେ ଦେଖଉଛନ୍ତି, ଦେଖିଛୁ ନା? ମୁଁ କହିଲି, ହଉ ହଉ, ଠିକ ଅଛି, ମୁଁ ବି ବଦଲା ନେବି। ତାପରେ ସେ ତାହେଲେ ଏତେ ନିଦରେ ଆଜି ଶୋଇଯାଇଛନ୍ତି। ମୁଁ ଲାଇଭ୍ କରିଥିଲି, ଲାଇଭ୍ ବନ୍ଦ କରିଦେଇକି ମୁଁ କହିଲି, ଆଜି ତାହେଲେ ବଦଲା ନେବି। ଆଉ କି ନିଦରେ ବାବା ମୋ ସ୍ୱାମୀଙ୍କୁ ଦେଖନ୍ତୁ। ଏତେ କାମ କରିସାରିଲେଣି, ମୋ ସ୍ୱାମୀଙ୍କର ଟିକେ ବି ନିଦ ଭାଙ୍ଗୁନି। ଆଉ ମୋର ଯଦି କିଛି ବି ହେଇଯାଏ, ମୋ ସ୍ୱାମୀଙ୍କର ତ ନିଦ ଭାଙ୍ଗିବନି ମତେ ଲାଗିଲାଣି। ଆଉ ମୁଁ ଏତିକି ହସ ମତେ, ମୁଁ ସଜ କରିଥାଏ, ମତେ ତ ହସ ହିଁ ମାଡୁଥାଏ। ଯଦି ନିଦ ଭାଙ୍ଗିଯିବ ନା, ଆଜି ମୋ ବେଳଟା ହିଁ ଖରାପ ପୁରା। ମତେ ତ ଏତେ ଜୋରେ ହସ ମାଡୁଥାଏ, ବିଶ୍ୱାସ କରିବେନି, ମୁଁ ଖାଲି ଚାପିକି ରହିଥିଲି, କାଳେ ହସିଲେ ଜୋରେ ଉଠି ପଡିବେ ତ ସେଥିପାଇଁ। ଆଉ ମୋ ସ୍ୱାମୀ କି କ୍ୟୁଟ ଦେଖା ଯାଉଛନ୍ତି ମା, କାହା ନଜର ନ ଲାଗୁ। ଆଉ ଭଉଣୀ ମାନେ, ଆପଣ ମାନଙ୍କ ସ୍ୱାମୀଙ୍କ ସହିତ ଏମିତି ମଜା କରନ୍ତି ନାଇଁ? ନିହାତି କମେଣ୍ଟରେ କହିବେ। ଆଉ ସ୍ୱାମୀକି ଭାବୁଥିଲି ଡାକି ବୋଲି, ସେ ଆପେ ଉଠି ପଡିଲେ। ଯେତେବେଳେ ମୁଁ କହିଲି, ଦେଖନି ଟିକେ ଫଟୋ, ଏଇ ସୁନ୍ଦରୀ ଝିଅଟା କିଏ? ମୁଁ ତାକୁ ଫଟୋ ଦେଖିଲି, ସେ ସେଇଠୁ ଫଟୋ ଦେଖିକି ହସ। ହା, ନିଜ ଫଟୋ ଦେଖି ନିଜେ ହସୁଛନ୍ତି। ମୁଁ ତ ଭାବିଲି ଆଜି ଗାଳି ଦେବେ, ନହେଲେ ମାରିବେ, କଣ କରିବେ। କିନ୍ତୁ ଭିଡିଓ ଯେହେତୁ ହଉଥିଲା, ସେଥିପାଇଁ କିଛି କହିଲେନି। ଆଉ ଭିଡିଓ ବନ୍ଦ କରିସାରିଲା ପରେ ଯାହା ହବ। ଆଉ ସ୍ୱାମୀ କହୁଛନ୍ତି, କଣ ଡ୍ୟୁଟିରୁ ଆସିକି ତତେ ନିଦ ଆସୁନି? ରାତି ଅଧରେ ପାଲା କରୁଛୁ, 12ଟା 1 ରାତି ହେଲାଣି, ପାଲା କରୁଛୁ। ମୁଁ ସେଇଠୁ କହିଲି, ତମର ମନେ ନାହିଁ କି ସେଦିନ ଶୋଇଥିଲେ ମୋ ମୁହଁର ଅବସ୍ଥା କେମିତି କରିଥିଲ? ମିନି ବ୍ଲଗ ଟା କେମିତି ଲାଗିଲା, ନିହାତି କମେଣ୍ଟ ଜଣେଇବେ। ରହିବେ, ନମସ୍କାର, ଜୟ ଜଗନ୍ନାଥ।